ଜୋରସୋରରେ ପ୍ରଚାର ହେଉଥାଏ। ଜଣେ ନେତା ଗାଁ ଗାଁ ବୁଲି ଭୋଟ ମାଗୁଥାନ୍ତି। ଥରେ ସେ ଗୋଟେ ଗାଁରେ ଜଣେ ମଉସାଙ୍କୁ ଭେଟିଲେ। ତାଙ୍କ ହାତରେ 1000ଟି ଟଙ୍କା ଦେଇ ତାଙ୍କୁ କହିଲେ, "ମଉସା, ଏଥର ଭୋଟ ମୋତେ ନିଶ୍ଚୟ ଦେବେ।" ମଉସା ଜଣକ ହସିଲେ, କହିଲେ, "ପୁଅରେ, ମୋର ଏ 1000 ଟଙ୍କା କ'ଣ ହବ? ମୋର ବଳ ବୟସ ଗଲାଣି। ମୋତେ କାମରେ ସାହାଯ୍ୟ କରିବା ପାଇଁ ଗୋଟେ ଗଧ ଦରକାର। ତୁ ମୋ ପାଇଁ ଗୋଟେ ଗଧ କିଣିଦେ, ମୁଁ ଭୋଟ ତତେ ନିଶ୍ଚୟ ଦେବି।" ନେତା ଜଣକ ଚାରିଆଡ଼େ ବୁଲିଲେ, ଖୋଜିଲେ, କିନ୍ତୁ ଗୋଟେ ଗଧ ତାଙ୍କୁ 20,000 ତଳକୁ ମିଳିଲା ନାହିଁ। ଯେତେ ବାର୍ଗେନ୍ କଲେ ବି କେହି 20,000 ତଳକୁ ରାଜି ହେଲେ ନାହିଁ। ତେଣୁ ସେ ଭାବିଲେ କି ଗୋଟେ ବୁଢ଼ା ପାଇଁ ମୁଁ 20,000 ଟଙ୍କା ଖର୍ଚ୍ଚ କରିବି? ଏହା ଭାବି ସେ ନିରାଶ ହୋଇ ଫେରି ଆସିଲେ। ମଉସାଙ୍କୁ ସେଇ କଥା ଜଣେଇଲେ କି ମଉସା, ଗୋଟେ ଗଧର ମୂଲ୍ୟ 20,000 ତଳକୁ ହେଲା ନାହିଁ ଆଉ ମୁଁ ଏତେ ଖର୍ଚ୍ଚ କରିପାରିବି ନାହିଁ। ଆପଣ ଏଇ 1000ଟି ଟଙ୍କା ରଖନ୍ତୁ ଆଉ ଭୋଟ ମୋତେ ଦିଅନ୍ତୁ। ସେତେବେଳେ ମଉସା ଜଣକ ବହୁତ ହସିଲେ। କହିଲେ, "ପୁଅରେ, ତୁ ମୋତେ ଏତେ ଲଜ୍ଜିତ କରନି। ଗୋଟେ ଗଧର ମୂଲ୍ୟ ଯଦି 20,000 ତଳକୁ ନୁହଁ, ମୁଁ ତ ଗୋଟେ ମଣିଷ, ମୋ ମୂଲ୍ୟ କେମିତି 1000 ଟଙ୍କା ଭାବିଲୁ? ତୁ ଯା, ମୁଁ ଯାହାକୁ ଭୋଟ ଦେବା କଥା ତାକୁ ଦେବି।" ତେବେ ଏହି କାହାଣୀରୁ ଆମକୁ କି ଶିକ୍ଷା ମିଳିଲା? ସବୁ ଇଲେକ୍ସନ ସମୟରେ ଆମେ ଆମ ନିଜର ମୂଲ୍ୟ ଧାର୍ଯ୍ୟ କରିଥାଉ କି ଆମେ 500 କି 1000 କି ଗୋଟେ କୁକୁଡ଼ା କି ନହେଲେ ଗୋଟେ ମଦ ବୋତଲ, ଏଇଥିରେ ଆମେ ବିକ୍ରି ହେଇଯାଉ। ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ଆମେ ସେ ପୀଡ଼ା ଭୋଗୁ। ଜୟ ଜଗନ୍ନାଥ।